ଚୁମ୍ବକ ରେଖା ବଳ ଗୋଟିଏ ଦୁଇଟି ପଏଣ୍ଟ କହିବାର ଅଛି ଶେଷରେ। ଏ ସବୁରୁ ଜଣାପଡ଼ୁଛି ଯାହା ମାନ୍ୟବର ସାଂସଦ ଶ୍ରୀ ରଞ୍ଜନ ମିଶ୍ର ମହୋଦୟ କହିଛନ୍ତି, ସବୁରୁ ଜଣାପଡ଼ୁଛି ଯେ ଶ୍ରୀ ମୋହନ ମାଝୀଙ୍କ ସରକାର ଆଦିବାସୀ ବିରୋଧୀ ଏବଂ କୌଣସି ନା କୌଣସି ଜାଗାରେ ଇଚ୍ଛା ଶକ୍ତି ନାହିଁ ଏ ଭାରତୀୟ ଜନତା ପାର୍ଟି ସରକାର କି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଭଲ କରନ୍ତୁ। 18% GST ଛାଡ଼ ପାଇଁ ଆମ ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ର ଚିଠି ଲେଖିଛନ୍ତି, ନିରଞ୍ଜନ ବାବୁ ନିଜେ ମଧ୍ୟ ସଂସଦରେ ଏହି ବିଷୟରେ ଉଠାଇଛନ୍ତି। ଓ ମୁଣ୍ଡାଇ ଭୂମିଜ କୁଇ ସୌରାବାସକୁ ଅଷ୍ଟମ ଉଚ୍ଛେଦରେ ସାମିଲ କରାଯାଉ, 135 କମ୍ୟୁନିଟିକୁ ST ସାମିଲ କରାଯାଉ। ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁଥିରେ ଏହି ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବରେ 100 ଦିନରେ ବିଫଳ ହୋଇଛି ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ଡିମ୍ଡିମ ପିଟୁଥିଲେ, ଏ ଡବଲ ଇଞ୍ଜିନ୍ ନୁହଁ, ଏ ଡବଲ ଡବା ସରକାର, ଫମ୍ପା ଡବା ସରକାର, ବଡ଼ କଥା କହୁଥିବା କିନ୍ତୁ ନିଜର କାର୍ଯ୍ୟକାଳରେ କୌଣସି ତାଙ୍କର ସାହସ ନାହିଁ ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ମନରେ କୌଣସି ଇଚ୍ଛା ଶକ୍ତି ନାହିଁ, ଏହା ହେଉଛି ସ୍ପଷ୍ଟ ଜଣାପଡ଼ୁଛି। ଏହି 100 ଦିନରେ ଏହି ଭାରତୀୟ ଜନତା ପାର୍ଟି ସରକାର ଏକ ଆଦିବାସୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଶା କରୁଛୁ ବିଜୁ ଜନତା ଦଳର ଆଜିର ଏହି ପ୍ରେସ୍ ବାର୍ତ୍ତାରେ ଯେଉଁ ଯେଉଁ ପ୍ରସଙ୍ଗ ଏବଂ ଡିମାଣ୍ଡ ଗୁଡ଼ିକ ଉତ୍ଥାପନ କରାଯାଇଛି, ମାନ୍ୟବର ସାଂସଦ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟଙ୍କ ମାଧ୍ୟମରେ ଏବଂ ମାନ୍ୟବର ଆମର ସ୍ପୋକ୍ସ ପର୍ସନ୍ ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ମଧ୍ୟରେ, ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କର ସରକାର, ବିଶେଷ କରି ଯେତେବେଳେ ସେ ନିଜେ ଜଣେ ଆଦିବାସୀ, ସେ ଏ ପ୍ରକାର ମନୋଭାବ ପୋଷଣ କରନ୍ତୁ ଯେ ଓଡ଼ିଶାର 1 କୋଟି ଆଦିବାସୀ ଭାଇ ଭଉଣୀମାନଙ୍କର କଲ୍ୟାଣ ପାଇଁ କାମ କରନ୍ତୁ, କେବଳ କ୍ଷମତା ପାଇଁ ନୁହଁ କିନ୍ତୁ କେମିତିକା ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ। ଏସ୍ଡିସି ଗୁଡ଼ାକ ଯେଉଁ ବନ୍ଦ କରିଦିଆଯାଇଛି ତାକୁ ଆଉ ଥରେ କାର୍ଯ୍ୟକାରୀ କରାଯାଉ ଏବଂ ଯେମିତି ମାନ୍ୟବର ସାଂସଦ ନିରଞ୍ଜନ ମିଶ୍ର କହିଲେ, ଅଧ ଅନ୍ତରିଆ ଭାବରେ ଜିନିଷ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ସ୍କଲାରସିପ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ତାକୁ ଆଉ ଥରେ ତୁରନ୍ତ ଚାଲୁ କରାଯାଉ। ଏହି ସବୁ ପ୍ରସଙ୍ଗ ରହିଛି, ସବୁ ଡିମାଣ୍ଡ ରହିଛି। ଯଦି ଆସନ୍ତା ଦିନମାନଙ୍କରେ ଏହି ଭାରତୀୟ ଜନତା ପାର୍ଟିର ସରକାର ଆଦିବାସୀ ଭାଇ ଭଉଣୀମାନଙ୍କର କଲ୍ୟାଣ ବିଷୟରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି ତାକୁ ଆଗକୁ ନେଉନାହିଁ, ତାହେଲେ ଏଥିରେ ସ୍ପଷ୍ଟ ଭାବରେ ବାରି ହେବ। ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଏ ସରକାର ଆଦିବାସୀମାନଙ୍କ ବିଷୟରେ ଚିନ୍ତା କରୁନାହିଁ ଏବଂ ଆଗକୁ ମଧ୍ୟ ଚିନ୍ତା କରିବେ ନାହିଁ ଏବଂ ଏହାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଆଦିବାସୀ ଭାଇ ଭଉଣୀମାନେ ଆମର ଓଡ଼ିଶାର ସେମାନେ ଦେବେ। ଏହି ଭାରତୀୟ ଜନତା ପାର୍ଟି ସରକାର ଯଦି କିଛି ପ୍ରଶ୍ନ ଥିବା